ଏହା ଏକ ପେନସିଲ୍ ରଖିବାର ବକ୍ସ। ଏହା ତିଆରି ହେବା ପାଇଁ ଗୋଟେ ଦରକାର A4 ସାଇଜ୍ ପେପର ଦରକାର। ଏହି ପେପରକୁ ଚାରି ଭାଗରେ ଏପରି ଫୋଲ୍ଡ କରିବ ଯେପରି ତାହା W ସେପ୍ରେ ହେବ। ଏହିପରି ଭାବରେ ତାକୁ ଏପଟ ସେପଟ କରିକି ଫୋଲ୍ଡ କରିବ। ତାକୁ ଯେତେବେଳେ ଖୋଲିଦେବ ଏହା W ସେପ୍ର ଦେଖାଯିବ। ତାପରେ ଫାର୍ଷ୍ଟ ଗୋଟେ କର୍ଣ୍ଣରରେ ଏହିପରି ଭାବରେ ଛୋଟ କରିକି ଭାଙ୍ଗ ପକାଇବ, ପୁଣି ତାକୁ ଓଲଟେଇକି ପୁଣି ତାକୁ ଏପଟ ସେପଟ ଏହିପରି ଭାବରେ ତାକୁ ଫୋଲ୍ଡ କରିବ। ପ୍ରଥମେ ବାଁ, ତାପରେ ଡାହାଣ, ଦୁଇ ସାଇଡ଼ରେ ଏହିପରି ଭାବରେ ଫୋଲ୍ଡ କରିବ। ତାପରେ ତାକୁ ଖୋଲିକରି ତାକୁ କ'ଣ କରିବ, ଏହିପରି ଭାବରେ ବଡ଼ ତ୍ରିକୋଣ ପରିକା ଇଏ ସାଇଡ଼ରେ ଦୁଇ ପାଖରେ ଭାଙ୍ଗ ପକାଇବ, ପୁଣି ତାକୁ ଅଧା ଭାବରେ ଫୋଲ୍ଡ କରିକି ଏହିପରି ତଳେ ଦୁଇ ସାଇଡ଼ରୁ ଛୋଟ ଛୋଟ ତ୍ରିଭୁଜ ଆକାରରେ ଛୋଟ ଛୋଟ ଦୁଇଟା ଭାଙ୍ଗ ପକାଇକି ତାକୁ ପୁଣି ଓଲଟା ଭାବରେ ତାକୁ ଫୋଲ୍ଡ କରିବ। ଗୋଟେ ସାଇଡ଼ରେ ଏପଟେ ଫୋଲ୍ଡ କରି ତାକୁ ଆଉ ଗୋଟେକୁ ଏପରି ଭାବରେ ତା ସାଙ୍ଗରେ ଫିକ୍ସ କରିକି ତାକୁ ଟାଇ କରିଦେବ। ଦ୍ୱିତୀୟ ପାଖରେ ବି ଏହିପରି ଭାବରେ ତାକୁ ବନ୍ଦ କରିଦେଲେ ଏହା ଏକ ଡବା ପରି ହୋଇଯିବ। ଏହା ତୁମର ପେନସିଲ୍ ରଖିବାର ଏକ ସୁନ୍ଦର ବକ୍ସ ତିଆରି ହୋଇଯିବ। ଏଇଥିରେ ଆପଣ ଆରାମସେ ଆପଣଙ୍କର ପେନସିଲ୍ ରଖିପାରିବେ।